କଳାହାଣ୍ଡି ଜିଲ୍ଲା କଲାମୁଣ୍ଡା ବ୍ଲକ ରିସିଡ଼ା ମା' ତାରିଣୀ ଶୈବଶକ୍ତି ମନ୍ଦିରର ରତ୍ନମୋଦ ଓ ଗର୍ଭାଧାନ ଉତ୍ସବ ସାତ ତାରିଖ ମଙ୍ଗଳବାର ଦିନ ଅନୁଷ୍ଠିତ ହୋଇଯାଇଛି ଏହି ଉହବରେ ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ କୁନି ସାହୁ ଯୁବସମାଜସେବୀ ନୀଳମାଧବ ସିଂହଦେଓ କଜୌନ୍ ଜିଲ୍ଲା ପରିଷଦ ମହେନ୍ଦ୍ର ରଣା ସମିତି ସଭ୍ୟ ସିନୁ ବେହେରା ବିଜେପି ମଣ୍ଡଳ ସଭାପତି ସଞ୍ଜୁ ଜୈନ ପିଉକେଲା ସରପଞ୍ଚ ଯଶସ୍ୱିନୀ ଧରୁଆ ଏସ୍ମାଳପଡ଼ା ସରପଞ୍ଚ ତଥା ବ୍ଲକ୍ ସଭାପତି ବରୁଣ ଛତ୍ରିଆ ପ୍ରମୁଖ ଯୋଗ ଦେଇଥିବା ବେଳେ କର୍ତ୍ତା ଭାବରେ ସ୍ଥାନୀୟ ସରପଞ୍ଚ ସେବତୀ ରଣା ମନୋଜ ରଣା କାର୍ଯ୍ୟ ତୁଲାଉଥିଲେ ଏବଂ ଶାନ୍ତିଶୃଙ୍ଖଳା ଦାୟିତ୍ୱରେ କମିଟି ସଭାପତି ନନ୍ଦକିଶୋର ରାଣା ନନ୍ଦୁଲାଲ ରଣା ସୁରେଶ ଶେନ୍ ସୁଶାନ୍ତ ମଲ୍ଲିକ ଦ୍ୱିତୀୟ ରଣା ତାରାଭୋଇ ତପସ୍ୱିନୀ ରଣା ସମେତ ରେସେଡା ଫାଣ୍ଡି ଅଧିକାରୀ କ୍ଷୀରସିନ୍ଧୁ ମାଝୀଙ୍କ ସହ ତାଙ୍କର ସଦର ବଳ ଆସି ଶାନ୍ତିଶୃଙ୍ଖଳା ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଥିଲା ଏହି ମନ୍ଦିରଟି ପ୍ରସିଦ୍ଧ ଝାମୁଯାତ୍ରା ପ୍ରାୟ ବାର ବର୍ଷର ପୁରାତନ ହେଉଥିବା ବେଳେ ମନ୍ଦିର ପଚିଶ ବର୍ଷ ପୂର୍ତ୍ତି ଜନଶ୍ରତି ରହିଛି ବର୍ତ୍ତମାନ ମା' ତାରିଣୀ ଶୈବଶକ୍ତି ମନ୍ଦିର ନୃତନ ଭାବେ ମନ୍ଦିର ନିର୍ମାଣ କରାଯାଇଛି ମନ୍ଦିରଚୂଡ଼ା ବା ରତ୍ନମୁଦ ମରା ଯାଉଥିବା ବେଳେ ପାଖାପାଖି ବିଭିନ୍ନ ଗ୍ରାମର ଲୋକମାନେ ମନ୍ଦିର ଗର୍ଭରେ ଧାନ ସୁନା ରୂପା ଟଙ୍କା ଓ ଗହଣା ଇତ୍ୟାଦି ମୂଲ୍ୟବାନ ଧାତୁ ପ୍ରଦାନ କରୁଥିବାର ଦେଖିବାକୁ ମିଳିଥିଲା ଏହି ରତ୍ନମୂର୍ଦ୍ଧ ଉତ୍ସବ ଅବସରରେ ନାମ ସଂକୀର୍ତ୍ତନ ହେବା ସହିତ ପ୍ରାୟ ଚାରିହଜାର ଲୋକଙ୍କ ସମାଗମ ହେବା ସହିତ ଅନ୍ନପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା ପ୍ରଥମେ ଚଣ୍ଡୀମାଙ୍କ ଉଲଗ୍ନ ଦିଆ ସ୍ଥାନୀୟ ଶିବମନ୍ଦିରଠାରୁ ନଗର ପରିକ୍ରମା କରାଯାଇ ଝାମୁଯାତ୍ରା ପାଇଁ ଭୂମିପୂଜା ସମାପନ କରି ରତ୍ନମୁର୍ଦ୍ଦ ଗର୍ଭାଧାନ ଉହବ ଅନୁଷ୍ଠିତ ହୋଇଥିଲା ଏଥିରେ ପୂଜକ ଭାବେ ଦାୟିତ୍ୱ ତୁଲାଇଥିଲେ ସୁଶାନ୍ତ ମଲ୍ଲିକ ରଞ୍ଜନ ରଣା ମହେନ୍ଦ୍ର ପ୍ରଧାନୀ ପୀତାମ୍ଘର ରଣା ସୂର୍ଯ୍ୟମଣି ଚୁନୁ ପଟ୍ଟନାୟକ ମହିମା ରଣା ବିଷ୍ଣୁ ରଣା ବୃହସ୍କତି ରଣା ଶେଷ ରଣା ହୃଦାନନ୍ଦ ମଲ୍ଲିକ ମଣ୍ଟୁ ରଣା କଫୁଲ ରଣା ଶିବୁ ରଣା ଲମ୍ବରଣା ହରିବାରିକ ସହଯୋଗ କରିଥିଲେ